କର୍ମଫଳର ବିଫଳତା ଆମକୁ ଅହେତୁକ କଷ୍ଟ ଦେଇଥାଏ। ଗୀତାରେ ଉଲ୍ଲେଖ ଅଛି, କର୍ମଫଳ ଆଶା ନ ରଖିଥିବା ବ୍ୟକ୍ତି ବ୍ରହ୍ମରେ ଲୀନ ହୁଏ। କିନ୍ତୁ ଆମେ ସର୍ବଦା କର୍ମଫଳରେ ହିଁ ଆଶା ରଖୁ। ନମସ୍କାର, ମୁଁ ହରିପଦ, ଷ୍ଟୁଡେଣ୍ଟ ରିଫର୍ମେସନ ମୁଭମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶୈଶବ ଏହି ଅବସ୍ଥାରେ ପୋଷଣ ହେଉଛି ଦୟା, ଆନ୍ତରିକତା, ଆଦର ଏବଂ ସଚେତନ। ଆପଣମାନେ ଦେଖିଥିବେ କୌଣସି ଶିଶୁକୁ ଆପଣ ଯଦି ଡାକିବେ, ସେ କିଛି କହିବା ପୂର୍ବରୁ ସର୍ବପ୍ରଥମେ ତା ମା ଆଡ଼କୁ ଟିକେ ଅନାଇଥାଏ। କାରଣ ତାର ପ୍ରଥମ ବିଶ୍ୱାସୀ ଲୋକଟି ହେଉଛି ତାର ମାର ବିଶ୍ୱାସୀପଣକୁ ଶିଶୁଟି ଏଥିପାଇଁ ଚିହ୍ନିଛି ଯେ ମା ପାଖରେ ଆଦର, ସ୍ନେହ ଏବଂ ସଚେତନତା ଗୁଣଗୁଡ଼ିକ ସେ ପାଇଛି। ଆପଣ କହିବେ ସେଥିରେ ନୂଆ କ'ଣ ଅଛି? କିନ୍ତୁ ଆମେ ଥରେ ଭଲ ଭାବରେ ଭାବିକି ଦେଖିଲେ ଆମେ ଜାଣିବା, ସ୍ନେହ ଆଉ ଆଦର ଦ୍ୱାରା ବନ୍ୟଜନ୍ତୁକୁ ମଧ୍ୟ ଆମେ ପୋଷା ମନେଇବାରେ ସକ୍ଷମ ହୋଇପାରିଥାଉ। ଏହାର ଉଦାହରଣ ଆମେ ଆମ ସାମ୍ନାରେ ଦେଖୁଛୁ। ଖାଲି ବନ୍ୟଜନ୍ତୁ କାହିଁକି, ଆମେ ଆମ ସମାଜର ସମସ୍ତ ପିଢ଼ି ଆଜି ଏହି ସ୍ନେହ ଆଦରରୁ ବଞ୍ଚିତ ରହୁଛୁ। ତାହା ଆପଣମାନେ ବେଶ ଅନୁଭବ କରୁଥିବେ ମଧ୍ୟ। ଆମମାନଙ୍କର ପ୍ରଥମ ଉଦ୍ଦେଶ୍ୟ ଆମମାନଙ୍କ ପିଲାମାନଙ୍କର ଶୈଶବ ଅବସ୍ଥାରେ ତାଙ୍କ ମନ ଭିତରେ ଅଙ୍କୁରିତ ହେଉଥିବା ଛୋଟ ବୃକ୍ଷଟିକୁ ଯେପରି କୌଣସି ପ୍ରକାର ଆଘାତ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ, ଇଫ୍ ଏ ଚାଇଲ୍ଡ ଡଜ୍ ନଟ୍ ଲଭ୍ ଦ ଟ୍ରୁଥ୍, he will never really accept in his mind. ପାରିପାର୍ଶ୍ୱିକ ନିର୍ଦ୍ଦୟତା, ଘୃଣା, ବିଶ୍ୱାସଘାତ, ଅଶାଳୀନତାରୁ ଦୂରେଇ ରଖନ୍ତୁ। ଏହାଦ୍ୱାରା ତାର ସୁନ୍ଦର କୋମଳ ମାନସିକତାର ଅଭିବୃଦ୍ଧି ଘଟିବ। ମୁଁ କହିବି, ଏଥିରେ ମୁଖ୍ୟ ଭୂମିକା କେବଳ ତା ମାଙ୍କର। କାହିଁକି ପିଲାଟି ତା ମା ପାଖରେ ଅଧିକରୁ ଅଧିକ ସମୟ ବିତାଇଥାଏ। ମାର ସବୁ କାର୍ଯ୍ୟ ପ୍ରତି ପିଲାଟି ଧ୍ୟାନ ଦେଇଥାଏ। ସେଥିପାଇଁ ପିଲାଟି ମାର ସମସ୍ତ ବ୍ୟବହାରକୁ ଅନୁକରଣ ହିଁ କରିଥାଏ। କିନ୍ତୁ ଆଜିକାଲି ମାଆମାନେ ପିଲାମାନଙ୍କୁ ମୋବାଇଲ ଫୋନ୍ରେ ଧରି ଦେଇ ନିଜ କର୍ତ୍ତବ୍ୟରୁ ଦୂରେଇ ରହୁଛନ୍ତି। ପିଲାମାନଙ୍କର ମଧ୍ୟ ମୋବାଇଲ ପ୍ରତି ଆକର୍ଷଣ ବଢ଼ୁଛି। ଯେମିତିକି ଖାଇବା ସମୟରେ, ଶୋଇଲା ବେଳେ, ଏମିତିକି ପ୍ରତି ମୁହୂର୍ତ୍ତରେ ପିଲାମାନଙ୍କର ମୋବାଇଲର ଆବଶ୍ୟକତା ବଢ଼ିବାରେ ଲାଗିଛି। ହୁଏତ ଆମେ ଆମ କର୍ତ୍ତବ୍ୟରୁ ବଞ୍ଚିତ ହେବା ପାଇଁ ଆମେ ଆମ ପିଲାଟିକୁ ମୋବାଇଲ ଧରି ଦେଇ ଆମେ ଆମ ବ୍ୟସ୍ତବହୁଳ ଜୀବନକୁ କାର୍ଯ୍ୟରେ ନିୟୋଜିତ କରିଥାଉ। ଏମିତି ଅଭ୍ୟାସ ଆମ ଭବିଷ୍ୟତରେ ଆମ ପିଲାମାନଙ୍କୁ ବହୁତ ଅସୁବିଧାରେ ପକାଇବ, ଯାହାଦ୍ୱାରା କି ଏଥିରେ ପିଲାମାନଙ୍କର ଶାରୀରିକ ମାନସିକର ବିକାଶ ସଠିକ୍ ଭାବରେ ହୋଇପାରିବ। ଆମେମାନେ ଯେମିତି ଆମମାନଙ୍କର ପୂଜ୍ୟ ଆରାଧ୍ୟ ନିକଟରେ ନିଷ୍କପଟତାର ଉପସ୍ଥିତ ଦେଇଥାଉ, ଠିକ୍ ସେମିତି ଆମ ପିଲାମାନଙ୍କ ନିକଟରେ ଯଦି ସେଇଭଳି ଶୁଦ୍ଧ ମନ ଆଉ ସରଳ ଭାବନା ନେଇ ତାଙ୍କ ସହ ଆଚରଣ କରିବା, ସେ ପିଲାମାନଙ୍କ ପ୍ରତି ଆମେ ସବୁଦିନ ଆଦର୍ଶ ହିଁ ବନିଯିବେ। ଶେଷରେ ମୁଁ କହିବି, ଆମେ ଯାହା ରୋପଣ କରିବା ତାହା ଅମଳରେ ପାଇବା। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଗାମୀ ପର୍ଯ୍ୟାୟରେ।